ବାସ୍ତବରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ କାହାଠାରୁ ଜାତ ଏବଂ ବିବାଦ କାହାଠାରୁ ଜାତ? ସ୍ୱାମୀ ହେଉ ବା ସ୍ତ୍ରୀ, ଯେତେବେଳ ଯାଏଁ ଜଣେ କହୁଥିବ ଆଉ ଜଣେ ସହୁଥିବ, ସେ ପର୍ଯ୍ୟନ୍ତ ସମ୍ପର୍କ ଠିକ୍ ଥାଏ। ଦେଖିଥିବେ ଅଧିକାଂଶ କ୍ଷେତ୍ରରେ ସ୍ତ୍ରୀମାନେ ଚାକିରି କରୁଥିବା ବେଳେ ସ୍ୱାମୀମାନେ ବେକାର ଥାନ୍ତି। ଏ କ୍ଷେତ୍ରରେ ସ୍ତ୍ରୀମାନେ ପଦେ ପଦେ କଥାରେ ଇନ୍ଦ୍ରଚନ୍ଦ୍ର ମାନନ୍ତିନି। ଠିକ୍ ସେହିଭଳି ସ୍ୱାମୀ ଚାକିରି କରିଥିବ, ସ୍ତ୍ରୀ ଘରେ ଥିବ, କିନ୍ତୁ ସ୍ୱାମୀ ସ୍ତ୍ରୀକୁ କେବେ ବି ସେ ବିଷୟରେ କୁହେ ନାହିଁ ଯେଉଁ କଥାରେ ସେ ଦୁଃଖୀ ହେବ। ଯାହା ବି ରୋଜଗାର କରେ ସ୍ତ୍ରୀ ହାତରେ ଦେଇଥାଏ। ସର୍ବୋଚ୍ଚ କ୍ଷମତାର ଅଧିକାରୀ ନିଜ ଘରେ ଯେତେବେଳେ ସ୍ତ୍ରୀ ହେଇଯାଏ, ସେତେବେଳେ କାହାକୁ ସେ ମାନି ନଥାଏ। ଯେତେବେଳେ ସହିବାର ସୀମା ପାର କରିଦିଏ ସ୍ୱାମୀ, ସେତେବେଳେ ବିବାଦ ଆରମ୍ଭ ହେଇଯାଏ ଘରେ, ଛାଡ଼ପତ୍ରକୁ କଥା ଉଠେ। ଏଠି ସମ୍ପର୍କ ଯେତେ ପୁରୁଣା ହେଉନା କାହିଁକି, ସମ୍ପର୍କ ଭିତରେ ଫାଟ ସୃଷ୍ଟି ହେଇଯାଏ। ମୁଁ ଯେତିକି ଜାଣିଛି, ମୋ ଜାଣିବାରେ ପୁରୁଷ କେବେ ବି ଆଗ ଛାଡ଼ପତ୍ର ପାଇଁ କଥା ଉଠେଇ ନଥାଏ। ଯେତେବେଳେ ସେ ସହିବାର ଶକ୍ତି ହରେଇ ଦିଏ, ସେତେବେଳେ ସେ ସ୍ତ୍ରୀ ଠାରୁ ଅଲଗା ରହିବାର ମାଧ୍ୟମ ବାଛେ। ଏହି ପଦେ କଥାରୁ ଆପଣ ନିଶ୍ଚୟ ବୁଝିପାରିବେ, ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲା ପରେ ସ୍ତ୍ରୀ ରାଗରେ ବାପ ଘରକୁ ଚାଲିଯାଏ। ଭାଇ ଭିନ୍ନ ହେଲା ଭାଇ ପଡ଼ିଶାକୁ ନାହିଁ। ଆପଣ ଅନୁଭବ କରିପାରୁଥିବେ ଜଣେ ପୁରୁଷ ଚଳିବା ପାଇଁ କେତେ କଷ୍ଟ କରୁଥିବ। ବାସ୍ତବରେ ସମ୍ପର୍କ ସ୍ତ୍ରୀ ସୃଷ୍ଟି କରେ, ବିବାଦ ମଧ୍ୟ ସ୍ତ୍ରୀ ସୃଷ୍ଟି କରେ। ସ୍ୱାମୀ କଥା ଯେ ପର୍ଯ୍ୟନ୍ତ ମାନୁଥିବ ସ୍ତ୍ରୀର, ସେ ପର୍ଯ୍ୟନ୍ତ ସମ୍ପର୍କ ଠିକ୍ ଥିବ। ଯେତେବେଳେ କଥା ମାନି ନଥାଏ, ସେତେବେଳେ ବିବାଦ ଆରମ୍ଭ ହେଇଯାଏ।